6 ବର୍ଷର ନାବାଳିକାକୁ ଧର୍ଷଣ ଉଦ୍ୟମ କରି ଜଣେ ଗିରଫ। କେନ୍ଦୁଝର ଜିଲ୍ଲା ରୁଗୁଡ଼ି ଥାନା ଅନ୍ତର୍ଗତ କୁଲହରୋଇଡ଼ା ଗ୍ରାମରେ ଘଟିଛି ଏକ ନିନ୍ଦନୀୟ ଘଟଣା। ସଚିନ ଉରାମ ନାମକ ଏକ 37 ବର୍ଷୀୟ ବ୍ୟକ୍ତି ଦୁଷ୍କର୍ମ ଉଦ୍ୟମ କରୁଥିବା ଅଭିଯୋଗରେ ରୁଗୁଡ଼ି ପୁଲିସ ଦ୍ୱାରା ଗିରଫ କରାଇ କୋର୍ଟଚାଲାଣ କରାଯାଇଛି। ସୂଚନା ମୁତାବକ ଚାରୁଲତାଙ୍କ 6 ବର୍ଷୀୟ ଝିଅ ସବୁଦିନ ପରି ଅଭିଯୁକ୍ତ ସଚିନ ଉରାମଙ୍କ ପୁଅ ସଙ୍ଗେ ଖେଳିବାକୁ ଆସିଥିଲା। ଅଭିଯୁକ୍ତ ସଚିନ ଉରାମ 6 ବର୍ଷିଆ ଝିଅଟିକୁ ମୋବାଇଲରେ ଗେମ୍ ଖେଳିବାକୁ ଦେଇଥିଲା। ଝିଅଟି ମୋବାଇଲରେ ଗେମ୍ ଖେଳୁଥିବା ସମୟରେ ଅଭିଯୁକ୍ତ ସଚିନ ଉରାମ ଝିଅଟିର ଗୁପ୍ତାଙ୍ଗରେ ଆଙ୍ଗୁଠି ପୁରାଇ ଦେଇଥିଲା। ଆଙ୍ଗୁଠି ପୁରାଇ ଦେବାରୁ ଝିଅଟି ଯନ୍ତ୍ରଣା ଅନୁଭବ କରିଥିଲା ଓ ଘରକୁ ଯାଇ ତା ମାଆକୁ କହିଥିଲା। ଯନ୍ତ୍ରଣା ଅଧିକ ହେବାରୁ ସଙ୍ଗେ ସଙ୍ଗେ ତାକୁ ବଡ଼ବିଲ ଚିକିତ୍ସାଳୟକୁ ନେଇ ଯାଇଥିଲେ ଏବଂ ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ। ଅଭିଯୋଗ ଗ୍ରହଣ କରି ପୁଲିସ ଘଟଣାର ଅନୁସନ୍ଧାନ କରି ଝିଅଟିକୁ କେନ୍ଦୁଝର ମୁଖ୍ୟ ଚିକିତ୍ସାଳୟକୁ ଡାକ୍ତରୀ ମାଇନା ପାଇଁ ପଠାଇବା ସହ ପୁଲିସ ଅଭିଯୁକ୍ତ ସଚିନ ଉରାମଙ୍କୁ ଗିରଫ କରି ପୋକ୍ସୋ ଏକ୍ଟ ଲଗେଇ କୋର୍ଟ ଚାଲାଣ କରିଛି। ଦୀପେଶ କୁମାର ବେହେରାଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।